ବାପ ଝିଅଙ୍କର କି ଖେଳ। କ'ଣ ଚାଲିଛି ମାମା? ପୁରା ସାଇଲେଣ୍ଟ ହେଇକି ଶୋଇଛ? କ'ଣ କରୁଛ ତମେ? ଇସ୍ ବାବା କି ଖୁସି ତାର। କେତେ ସମୟ ହେଲା ସାଇଲେଣ୍ଟ ହେଇକି ପଡ଼ୁଛି। ତାକୁ ଭଲ ଲାଗୁଛି ଯେମିତି ଶୋଇବା ପାଇଁ। କ'ଣ କରୁଛ ମାମା ତମେ? ଏମିତି କାହିଁକି ଶୋଇଛ? ଫୋନ୍ ଆସିଲେ ମୋ ମୁଣ୍ଡ ଟିକେ ଟାଣୁଛି। ଶୋଇପଡ଼ ସେ କିସ କରୁଛି ଦେଖ। ଶୁଅ ଟିକେ ସେ କିସ କରୁଛି ଦେଖିବ। ଆଉ ମାଛେ ଲଗେଇ ଯାଉଛୁ। ଆଛେ ଚଷମା କାନ୍ଦିଲା। ନା ରାଗି ହଉଛି ନା ସେ ଆଉ ଟିକେ ଖେଳିଥାନ୍ତା ତୁମ ସାଙ୍ଗରେ। ରାଗି ହଉଛି। କ'ଣ ହେଲା? ବାବା ପଳେଇଲେ? ତମେ ଯାଇଥାନ୍ତ ବାବା ସାଙ୍ଗରେ ନା ଆଉ ଟିକେ ଗେଲ ହେଇଥାନ୍ତ କି? ଆଉ ଟିକେ ଟୁଇଙ୍କିଲ୍ ଟିକେ ଗେଲ ହେଇଥାନ୍ତା। ଆହା ବାବା ପଳେଇଲେ ଆଉ। ତମେ ତ ଟାଟା କରିନ ବାବାକୁ ଟାଟା କରିନ ତ? ଟୁଇଙ୍କିଲ୍ ବାବାକୁ ତ ତମେ ଟାଟା କରିନ। କ'ଣ କହୁଛ? ଯିବ ବାହାରକୁ ଟାଟା କରତେ? ନା ତମେ ଶୋଇପଡ଼ ଏବେ।